ଅଛି ଆପଣମାନଙ୍କୁ ପଣ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ପଣ ସଂକ୍ରାନ୍ତି ଆଉ ଓଡ଼ିଆର ନବବର୍ଷ ଆଉ ହନୁମାନ ଠାକୁର ଏହି ଦିନ ଜନ୍ମ ନେଇଥିଲେ ସୁମେରୁରେ। ଏହି ଦିନ ତାଙ୍କର ଜନ୍ମଦିନ ଅଟେ। ଏହି ପଣ ସଂକ୍ରାନ୍ତିକୁ ଆମମାନେ ବିଷୁବ ସଂକ୍ରାନ୍ତି ରୂପରେ ବି ଜାଣିଥାଏ। ଏହି ଦିନ ବିଷୁବ ସଂକ୍ରାନ୍ତି ଏଇଥିପାଇଁ କୁହାଯାଏ କି ଯୋଉ ଆମର ସୂର୍ଯ୍ୟଙ୍କର କିରଣ ଯୋଉ ଆସେନି ତାହା ଆମର ବିଷୁବ ରେଖା ଉପରେ ପଡ଼ିଥାଏ। ସେଇଥିପାଇଁ ଏହି ଦିନକୁ ପଣ ବିଷୁବ ସଂକ୍ରାନ୍ତି ବୋଲି ବି କୁହାଯାଏ। ଏହି ଦିନ ଠାକୁର ଗାଁ ଗାଁକୁ ଆସନ୍ତି ଆଉ ସେଠି ଝାମୁ ଯାତ୍ରା ବି କରାଯାଏ। ସେଇଠି ଏମିତି ସ୍କୋୟାର ସାଇଜ୍ରେ ଖୋଳାଯାଇଥାଏ, ତା ଉପରେ ପଥର ପକାଯାଇଥାଏ, ନିଆଁ ଉପରେ ସେମାନେ ଚାଲନ୍ତି ଆଉ ଠାକୁରଙ୍କୁ ଭୋଗ ଲଗାଯାଏ ଆଉ ପୂଜା ବି କରାଯାଏ। ଆମମାନଙ୍କୁ ବି ଭୋଗ ଦିଆଯାଏ। ଏହି ଦିନ ସୂର୍ଯ୍ୟଙ୍କ କିରଣରୁ ବଞ୍ଚିବା ପାଇଁ ଯୋଉ ଆମମାନେ ପଣା ହେକା ବି ପିଉ, ପଣା ଛତୁଆ, ଟେମ୍ପରେଚର ଅଧିକ ବଢ଼ିଯାଇଥାଏ ନା ସେଇଥିପାଇଁ ଥଣ୍ଡା ରହିବା ପାଇଁ, ଆଉ ତୁଳସୀ ଗଛ ଏତେ ଖରାକୁ ଛାଉଣିରୁ ଯାଉ ସେଇଥିପାଇଁ ଏଇ ଦିନଠୁ ଯୋଉ ଏମିତି ବାଉଁଶ ଫାଉଁଶ କରିକି ତାଙ୍କ ଉପରେ ଗୋଟେ ନୂଆ ମାଟିର ମଠିକ ଆଉ ଯେମିତି ମାଟିର କରାଯାଇଥାଏ ସେଇଥିରେ କଣା ଦିଆ କଣା କରାଯାଇଥାଏ ଆଉ ସେଇଥିରେ ତାଙ୍କୁ ପଣା ପାଣି ଅର୍ପଣ କରାଯାଇଥାଏ ତାକି ଏଇଟା ଝାଉଁଳି ନଯାଉ।